ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ବଳଭଦ୍ର ମହାରଣା। ବୃହସ୍ପତିଙ୍କର ମେଷ ରାଶିକୁ ସଞ୍ଚାର ବିଷୟରେ ଆପଣ ଶୁଣିଛନ୍ତି, କିନ୍ତୁ ଆଜି ବୃଷ ରାଶିର ଦ୍ୱାଦଶ ବୃହସ୍ପତି କି ଫଳଦାୟକ ଦେବ, ଆସନ୍ତୁ ଆମେ ଜାଣିବା। ବୈଶାଖ ମାସ 8 ଦିନ, ଇଂରାଜୀ ତା 21/4/2023 ମସିହା, ଶୁକ୍ରବାର, ଶେଷ ରାତ୍ରି 5ଟା 12 ମିନିଟ୍ ସମୟରେ ବୃଷ ରାଶିକି ଦ୍ୱାଦଶ ବୃହସ୍ପତି ହେଉଛନ୍ତି। ଦ୍ୱାଦଶ ବୃହସ୍ପତି ଯୋଗୁଁ ଶାସ୍ତ୍ର କହେ, ଦ୍ୱାଦଶେ ସଗର ରାଜା ଦଶମେ ମଧୁ କୈଟଭ। ଦ୍ୱାଦଶ ବୃହସ୍ପତିର ସଗର ରାଜାର ସମ୍ପୂର୍ଣ୍ଣ ପୁଣ୍ୟ ନଷ୍ଟ ହୋଇ ଅଶୁଭ ଫଳ ପ୍ରାପ୍ତ ହେଉଥିଲା। ରାଶିକୁ ଦ୍ୱାଦଶ ବୃହସ୍ପତି ହେଉଛନ୍ତି, ତେଣୁ ଅଶୁଭ ଫଳଦାୟକ। ଏହା ଛଡ଼ା ବୃଷ ରାଶିକୁ ଦ୍ୱାଦଶ ବୃହସ୍ପତି ତା 21/4/2023 ମସିହାରେ ହେବା ଯୋଗୁଁ, ସେଦିନ ବୃଷ ରାଶିକୁ ଚନ୍ଦ୍ର ଅଶୁଦ୍ଧି ଯୋଗୁଁ ବୃହସ୍ପତି ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବେ। ତଥାପି 2023 24 ଜୁନ୍ ମାସ ପର୍ଯ୍ୟନ୍ତ ବୃଷ ରାଶି ବ୍ୟକ୍ତିଙ୍କୁ ସାବଧାନ ରହିବାକୁ ପଡ଼ିବ। ଛାତି ପେଟ ନେଇକି ରୋଗ, ମାନହାନି, ମନାନ୍ତର, ଅଶାନ୍ତି ପ୍ରାୟ ଦେଖାଦେବ। ଏଥିପ୍ରତି ଆପଣମାନେ ସଜାଗ ଟିକେ ଥିବେ, କାରଣ ବୃହସ୍ପତି ଦ୍ୱାଦଶ ହେଲେ ଏତେ ଶୁଭ ଫଳ ଦେଇପାରନ୍ତି ନାହିଁ। ତା ଛଡ଼ା ମଧ୍ୟ ଚନ୍ଦ୍ର ଅଶୁଦ୍ଧି ଯୋଗୁଁ ଅତି ଅଶୁଭ ଫଳ ସେ ପ୍ରଦାନ କରିବେ। ହେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ 2024 ଆଉ 23 ମସିହାଟିକୁ ସାବଧାନ ରହିବା ପାଇଁ ମୋର ବିଶେଷ ଅନୁରୋଧ। କୃତ୍ତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି, ମୃଗଶିରା ନକ୍ଷତ୍ର ବୃଷ ରାଶି, ଏ ତିନୋଟି ନକ୍ଷତ୍ର ବୃହସ୍ପତିଙ୍କର ମସ୍ତକେ ପଡ଼ିବା ଯୋଗୁଁ କିନ୍ତୁ କେତେକ କ୍ଷୟକ୍ଷତିରୁ ବୃଷ ରାଶି ବ୍ୟକ୍ତିମାନେ ଉଦ୍ଧାର ପାଇବେ। ତଥାପି ବୃହସ୍ପତିଙ୍କୁ ଆରାଧନା କରିବେ। ତା ଛଡ଼ା ଶିବଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସେ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଓଁ ହ୍ରୁଁ ଓଁ ଜୁଁ ସ୍ୱ ଭୂ ଭୁବର୍ଭୁବଃ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍ ଭୂ ଭୁବର୍ଭୁବଃ ଜଂ ସୁଂ ହ୍ରୁଂ ଓଁ ଓଁ ନମଃ ଶିବାୟ। ଏହି ମନ୍ତ୍ରଟିକୁ ଶିବାଳୟରେ ଜପ କଲେ ବୃହସ୍ପତି ମହାଗ୍ରହ ବୃଷ ରାଶି ପାଇଁ ଅଶୁଭ ଫଳ ନ ଦେଇ କିଛିଟା ଶୁଭ ଫଳ ପ୍ରଦାନ କରିବେ।